পালেস্টাইন দেশের জাবাসহরের ঘটি অগ্নিকাণ্ড গুরুবার লাগিছি। নিয় এত জন শিশু একইশ জনক মৃত্যু হয়েছে বহু লোক আহত হয়েছেন চকে চোখে স্থানীয় ডাক্তারখানা পঠা যাই পালেস্টাইন ইনকাল নিয়ন্ত্রণে রাখি হমাস ইসলামবাদী কহা অনুসারে অগ্নিশম বাহিনী নিয় আয়ত করে তথাপি অগ্নিকাণ্ড এতে ভয়াবহ লাশ জনক ମୃତ୍ୟୁ ହୋଇଯାଇଛି ତେବେ ଏଥିରେ ସାତ ଜଣ ଶିଶୁଙ୍କର ଜୀବନ ଯାଇଛି ଏତେ ବଡ଼ ଅଗ୍ନିକାଣ୍ଡ କିପରି ହେଲା ତାହାର କାରଣ ଏଯାଏଁ ବି ସ୍ପଷ୍ଟ ହୋଇନାହିଁ ଜାବାଲିଆ ହେଉଛି ଗାଜାର ଆଠଟି ଶରଣାର୍ଥୀ ଶିବିର ମଧ୍ୟରୁ ଗୋଟିଏ ଯେଉଁଠାରେ ଦୁଇ ଦଶମିକ ତିନି ନିୟୁତ ଲୋକ ବାସ କରନ୍ତି ଏବଂ ଦୁନିଆର ସବୁଠାରୁ ଜନବହୁଳ ଅଞ୍ଚଳ ମଧ୍ୟରୁ ଗୋଟିଏ ସ୍ଥାନୀୟ ନାଗରିକ ସୁରକ୍ଷା ବିଭାଗର ଜଣେ ପ୍ରବକ୍ତା ଏ ଅଘଟଣ ନେଇ କହିଛନ୍ତି ଯେ ଘରେ କିଛି ଜାଳେଣୀ ସାମଗ୍ରୀ ଜମା ହୋଇଥିଲା ଏଥିରୁ ହିଁ ନିଆଁ ଲାଗିଯାଇଥାଇପାରେ ବୋଲି ସେ କହିଛନ୍ତି গাজৰ আভ্যন্তৰীণ মন্ত্ৰালয় যে প্ৰাথমিক অনুসন্ধান জনাপিছে যে এই স্থান বহু পৰিমাণৰ পেট্ৰল গত হৈ নিৰাগিছিল সপটে ৰাষ্ট্ৰপতি মহম্মদ আব্বাছ যে এই অগ্নিকাণ্ড এক ভয়ংকৰ অঘটন যাতে ৰাষ্ট্ৰীয় বিপতি বুলি ঘোষণা কৰিছিল ଏହା ସହ ଆଜି ଦେଶବ୍ୟାପୀ ଶୋକ ଦିବସ ରୂପେ ମଧ୍ୟ ପାଳନ କରାଯିବ ବୋଲି ଘୋଷଣା କରିଛନ୍ତି ରାଷ୍ଟ୍ରପତି ପାଲେଷ୍ଟାଇନରେ ଏହି ଶୋକ ଦିବସ ପାଳନ ଅବସରରେ ରାଷ୍ଟ୍ରୀୟ ପତାକା ଅର୍ଦ୍ଧନିମିତ୍ତ ରହିବ କେବଳ ଏତିକି ନୁହେଁ ପୀଡ଼ିତଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଅପିଲ କରାଯାଇଛି ଅନ୍ୟପକ୍ଷେ ବରିଷ୍ଠ ଅଧିକାରୀ ଇସ୍ରାଏଲ୍ର ଇରେନ୍ କ୍ରସିଂକୁ ଖୋଲିବା ପାଇଁ ଅନୁରୋଧ କରିଛନ୍ତି ଏହି ଇରେଜ୍ କ୍ରସିଂ ଦକ୍ଷିଣ ଇସ୍ରାଏଲ୍କୁ ସଂଯୋଗ କରୁଛି ହେଲେ ଏହା ସାଧାରଣତଃ ରାତିରେ ବନ୍ଦ ରୁହେ ଏହି ବ୍ରିଜ୍ ଖୋଲିଲେ ଗୁରୁତର ବ୍ୟକ୍ତିଙ୍କୁ ଆବଶ୍ୟକ ପଡ଼ିଲେ ଜଗବଟି ବାହାରକୁ ଚିକିତ୍ସା ପାଇ ନେବାରେ ସୁବିଧା ହେବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି